ଏତେବେଳେ ଭିତରେ ଆମେ ଯାହା ଜାଣିବାକୁ ପାଇଛୁ ଏଟା ଗୋଟେ ଇଲିଗାଲି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଲା, ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଲା ଏଇ ଜାଗାରେ, ଯିଏକି ଲୋକଙ୍କୁ ଠକିବା ଲାଗି ସିମିଲାର ବ୍ରାଣ୍ଡର ଏକ୍ଜାକ୍ଟ ଲୋଗୋ ଲଗେଇକିରି ମାନେ ତାଙ୍କୁ ସେମାନେ ଡୁପ୍ଲିକେଟ୍ ଟାଇପ୍ର କରୁଥିଲେ ଆଉ ମାର୍କେଟ୍ରେ ତାକୁ ବିକ୍ରି କରୁଥିଲେ। ଆମେ ଏବେ ଭେରିଫାଏ କରୁଛୁ ସେମାନେ ଏକ୍ଜାକ୍ଟଲି କେଉଁ କେଉଁ ମାର୍କେଟ୍ ଏରିଆରେ ସେମାନେ ବିକ୍ରି କରିଛନ୍ତି। ନିହାତି ଭାବରେ ଏଇଟା କ୍ଷତିକାରକ, କାହିଁକିନା ଏହାର କୌଣସି ଲାବୋରେଟରୀ ଟେଷ୍ଟ ନାହିଁ। ନିଜ ଅନୁସାରେ ଯେଉଁମାନେ ଅଭିଜ୍ଞ ନୁହନ୍ତି ତାଙ୍କୁ ନେଇକରି ଏଠି ମ୍ୟାନୁଫ୍ୟାକ୍ଚରିଂ ଚାଲିଥିଲା ଆଉ ନିଜ ହିସାବରେ ସେମାନେ ଫ୍ଲେଭର ଆଉ କେମିକାଲ ମିଶାଉଥିଲେ ବିଭିନ୍ନ ବ୍ରାଣ୍ଡର ସଫ୍ଟ ଡ୍ରିଙ୍କ ତିଆରି କରିବା ଲାଗି। ତ ଏଇଟା ଟୋଟାଲି ଇଲିଗାଲ ଆଉ ଅନହାଇଜେନିକ, ଯେଉଁଟାକି ଲୋକମାନେ ଖାଇଲେ ତାଙ୍କୁ ନିହାତି ଭାବରେ କ୍ଷତି କରିବ।